जय प्रभु जगन्नाथ प्रभु जगन्नाथ जहाँ बोले तो क्षमा कर दी मोर गुहारी लक्ष्य तो समस्त मनस्कामना पूरण कर समस्त सब खुशी दिन काटतु चल प्रभु तुम आशीर्वाद सब अच्छे समस्त तो फाइनाली पूजा तो सरगे भोग तो लेंबू भात और कदमी भोग लगे चल जीवा ड्यूटी कम अच्छी कहते मुझे तो फोन करते दीपर कह मम्मी मुझे आज आठटा सतटा आठटा हम ड्यूटी अच्छी कौन रिल फिल कौन बनाऊ क्रिकेट खेल नरेश बोली मो सांग पिला से भी क्रिकेट खेलुछि हम कहला तो भाई कोन क्रिकेट खेलै छी मते काया केला मोर ड्यूटी अछि मम्मी मो ड्यूटी करछि ए देख देख केन के के बाडुछि क्रिकेट ने साउंड देखे
जी राजपूत आई भाई
ସଟର୍ଡେ ସଣ୍ଡେ ଦୁଇ ଥର ସେ ଆଉଥିବ ଆଉ ସଟର୍ଡେ ଆଉ ତମେ ମାନେ ଜାଣିକି ଜାଣିନି ବୋଲି ମୁଁ ଜାଣିଛି ତମେ ମୁଁ ଜାଣିଛ ବୋଲି ତମ ଚୁପ ଅଛି ତମେ ସେଇ ଭାଇ ପଚାରିଲେ ତମ ପୁଅ କଣ ଫୋନ ଉଠାଉନାହାନ୍ତି କଣ ଅଫିସ ଯାଇଛନ୍ତି ତୁ କଣ କହିଲା ଅଫିସ ଯାଇଛି ବୋଲି ସେଥିରେ ମୁଁ କ୍ରିକେଟ ଖେଳିକି ହାଲି ଲାଗି ଭାତ ଖାଉଛନ୍ତି ଭାତ ପଟର ଭାଇ ଡାଲମା ଆଉର ଡାଲମା କ୍ରିକେଟ ଖେଳି ଖେଳି ଆସିଲା ହାଲି ଲାଗୁଛି ଆଉ ମୋ ତରଫରୁ ସମସ୍ତେ ନମସ୍କାର ଯାହାକି ଆପଣମାନେ ଦେଖିପାରିବେ ତ ଫୁଲ୍ ଅପଡ଼େଟ୍ ଅଛି ଯାହାକି ସାର୍ ତ ନ କହିକି ଯାଇକି ସକାଳୁ ମୋତେ ଭୋଗ ଦେଲେନି ପୂଜା କରିକି ମାନେ କହିଲେ ରିଙ୍କି ନେଇକି ଯିବ ଅଫିସ୍ ବି ଅଫିସ୍ ଯାଇକି ଅଫିସ୍ରୁ ଯାଇକି ହେଡ଼େ ସେ ମାନେ କ୍ରିକେଟ୍ ଖେଳି ରାତି କାଳେ ସାନଟା ବେଳକୁ ଆସିଲେ ସାର୍ଙ୍କ ମମିଙ୍କ ହାତରୁ ମାଡ଼ ଖାଇଲେ ଗାଳି ବି ଶୁଣିଲେ ଆଉ ଯାଇକି ନ କହିକି ଚାଲ ଦେଖିବା ଆଉ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଛି ଭଲ ଲାଗିଛି ଲାଇକ୍ କମେଣ୍ଟ ସେୟାର କର ସବସ୍କ୍ରାଇବ୍ କର ଜମାରେ ପ୍ଲେ ଯଦି କିଛି ଭୁଲ ତା'ର କ୍ଷମତା ଆଜି ଭେଟି ଦେଖା ନେକ୍ସଟ ବ୍ଲଗ୍ରେ ଜୟ ଜଗନ୍ନାଥ ବାଇ ବାଇ।